ପଞ୍ଚାୟତ ନିର୍ବାଚନକୁ କେନ୍ଦ୍ର କରି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ବାଣନଈ ଖରିଡ଼ା ଗ୍ରାମରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଛି। ଏଥିରେ ଅନିତା ନାହକ ନାମକ ଜଣେ ମହିଳା ଆହତ ହୋଇଥିବା ସୂଚନା ମିଳିଛି ଏବଂ ଅନିତା ନାହକ ମେଡିକାଲରେ ଭର୍ତ୍ତି ହୋଇଥିବା ମଧ୍ୟ ସୂଚନା ମିଳୁଛି। ଉଭୟ ଗୋଷ୍ଠୀ କବିସୂର୍ଯ୍ୟନଗର ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ବିପକ୍ଷ ଗୋଷ୍ଠୀକୁ ଭୋଟ୍ ନ ଦେବାରୁ ରାଗ ରଖି ଆଜି ସକାଳ ସମୟରେ ଗ୍ରାମର ଗୋଟିଏ ପରିବାର ଉପରେ ସଂଘବଦ୍ଧ ଆକ୍ରମଣ ହୋଇଥିଲା। ଫଳରେ ଗୋଟିଏ ପରିବାରର ଜଣେ ମହିଳା ଆହତ ହୋଇଥିବା ବେଳେ ଚିତ୍ର, କୃଷ୍ଣ, ମନୋଜ ଓ ରବି ନାମକ ଯୁବକ ସେମାନଙ୍କ ଉପରେ ଠେଙ୍ଗା ସାହାଯ୍ୟରେ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ଆହତ ମହିଳା। ସେପଟେ ଦୁଇ ଗୋଷ୍ଠୀ ମଧ୍ୟରେ ଚାଲିଥିବା ସଂଘର୍ଷ ବେଳେ ଘଟଣାସ୍ଥଳ ରଣଭୂମି ପାଲଟିଥିଲା, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଅନ୍ୟପଟେ ଦୁଇ ଗୋଷ୍ଠୀ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ଆହତ ବ୍ୟକ୍ତି ଏବେ ନ୍ୟାୟ ଦାବି କରିଛନ୍ତି। ଆଉ ଗୋଟେ ପିଲାର ରାଗ ଥିଲା, ଫୋନ କଲେ ବାଟ ରାତି ଆଗେ ମୁଁ ଗୋଟେ ସ୍ତ୍ରୀ ନକରୁ ମାଇକିନା ନକରି ଆମ ଘରେ କିଏ ନାହିଁ। ମୋ ଶାଶୁ ଯାଙ୍କ କହିକିରି ମୋ ସାଙ୍ଗ ପିଲାଟି ଭଲ ପାଉଥିଲା ତ ତାକୁ ଶାଶୁ ଯାଙ୍କ କହି ସେ ଫୋନ ଲଗେଇଦେଲୁ, ଲଗେଇଦେଲା ଗୁରୁ ସେ ହେଲେ ତାଙ୍କର କ'ଣ ଘଟଣା ହେଇଛି ମୁଁ ଜାଣିନି ଆଜ୍ଞା। ବାଟ ରାତି ଫୋନ କଲେ ମୁଁ କାଟିଦେଲି, ଆଉ ଥରେ ବାରମ୍ବାର ସକାଳୁ ଲଗେଇଲା। ମୁଁ କହିଲି କ'ଣ ବେ ଫୋନ ଲଗଉଛୁ, ତୁ ଯଦି ଇଚ୍ଛା ଅଛି ଯାଉନୁ, ତୁ ତାକୁ ମୋବାଇଲ ଦେଇ ଫୋନ କରେ ମୋ ପାଖକୁ ନଗାନୁ ଆଜ୍ଞା। ଏତିକି ରାଗ ସେ ମୋ ଉପରେ ଆଜି ରାଗ ସୁଧିଲା, ପୋଷ୍ଟ ଫୋନ କରିଥିଲା ମୋ ପାଖକୁ ନିଅ ଆଉ ଦବ ନେଇକି ରିସ୍ କରିବି କଲ୍ କରିଥିଲା। ମୁଁ କହିଲି ତାର ମୋର କଥା ନାହିଁ ମୁଁ ଯିବିନି, ଯଦି ତୋର ଇଚ୍ଛା ଅଛି ମୋବାଇଲ ଦେଇକି ନେଇ କହିଲା ଆଜ୍ଞା ତି ଆଜ୍ଞା କଥା ମୁଁ କିଛି କହିନି ବାଡ଼ି ହେବ ଚିତ୍ତର ମନୋଜ ପୁଷ୍ଟ ରବି ଆଜ୍ଞା କେମିତି ବାଡ଼ି ହେବନି ମୋର ଆଜ୍ଞା ମୁଣ୍ଡ ଗୋଟେଇ ରଖୁଛନ୍ତି କିଛି ଆଜ୍ଞା କହିବିନି। ମୁଁ ନିରୋଜ ଆଜ୍ଞା ମୁଁ କାହାକୁ କିଛି ନ କରିବି ତ ବାଡ଼ି ଭାବୁଛି ରାଗୁ କିନା ଚୁପି ନା ଆଜ୍ଞା। ମୋ ନା ଗୀତା ଆଞ୍ଜଳି, ଗାଁ ବାହାରୁ ଆଉ ସେ ବୋର୍ଡ଼ ବିଷୟରେ ମୋତେ ପଇସା ଜାତିଲି ଜାତିଲି ମୁଁ ରଖିଲିନି ରଖିଲି ମୁଁ ସେ ପଇସା ସେ ମୋ ଘର ପିଙ୍ଗି ଦେଇ ପଳେଇଲି। ଏ ବୋର୍ଡ଼ ଦେବାର 3 ମାସ ହେଲାଣି ମୋତେ ପଇସା ମାଗୁଛନ୍ତି ପଇସା ମାଗୁଛନ୍ତି ମାଗୁଛନ୍ତି, ନଦେଲେ ମୋ ସ୍ୱାମୀକି ବାଡ଼େଇଲି କାଲି ଆଜି ମୋ ଝିଅକୁ ବାଡ଼େଇଲି। ମୁଁ ଅଭିଯୋଗ ଜଣାଇବାକୁ ଆସିଲି ଥାନା, ଫାର୍ଷ୍ଟ ରବି ବାଡ଼େଇଲା ମୋ ସ୍ୱାମୀକି ଝିକିକିରି ଆଣିକି କୃଷ୍ଣ ବାଡ଼େଇଲା ମୋ ଝିଅକୁ, ଆଉ ମନୋଜ ବାଡ଼େଇଲା ଆଉ ଚିତ୍ତର ବାଡ଼େଇଲା। ନିହାତି ଦରକାର ମୋ ଝିଅଟାକୁ ଯେଉଁ ବାଡ଼େଇଲା ମୋତେ ନିହାତି ଦରକାର, ମୁଁ ନିହାତି ଚାହୁଁ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।